ପଟାମୁଣ୍ଡାଇ ଇନ୍ଦିପୁର ରୋଡ୍ ଗୋବିନ୍ଦପୁର ଛକ ନିକଟରେ ଭୁଜାଲି ଦେଖାଇ ଡକାୟତି ଉଦ୍ୟମ କରୁଥିବା ଚାରି ଜଣ ଯୁବକଙ୍କ ମଧ୍ୟରୁ ଦୁଇ ଜଣଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଳନା କରିଛି। ଦୁଇ ଜଣ ହେଲେ ପ୍ରସନ୍ନ ନାୟକ ଗ୍ରାମ ଗୋବିନ୍ଦପୁର, ଚନ୍ଦନ ବେହେରା ଗ୍ରାମ କୈଳାସୀ। ତେବେ ଆଇପିସି 395 ଦଫା ଲାଗିଥିବା ବେଳେ ଅନ୍ୟ ଦୁଇ ଜଣ ଆସାମୀ ଫେରାର ହୋଇଛନ୍ତି ବୋଲି ପୋଲିସ ସୂଚନା ଦେଇଛି। ତେବେ ବହୁ ଶୀଘ୍ର ଅନ୍ୟ ଦୁଇ ଜଣଙ୍କୁ ଗିରଫ କରାଯିବ ବୋଲି ପୋଲିସ ମଧ୍ୟ ସୂଚନା ଦେଇଛନ୍ତି। ଛଅ ଜଣ ଲୋକ ଗତ 7 ତାରିଖରେ ରାତିରେ ଜଣେ ଟ୍ରକ୍ ଡ୍ରାଇଭରକୁ ତା ବେକରେ ଭୁଜାଲି ଲଗେଇ ତାକୁ 7,000 ଟଙ୍କା ଏବଂ ଗୋଟେ ମୋବାଇଲ ସହାୟତା କରିଥିଲେ। ତାକୁ କାଲି ଆମେ ରେଡ୍ କରି ଦୁଇ ଜଣ ଆରେଷ୍ଟ କରି ଆଜି ଫେରେ କରିଛୁ। ତ ସେଇ ବିଷୟରେ ପଟାମୁଣ୍ଡ ଥାନାରେ କେସ୍ ରଖିଛି। କେସ୍ ନମ୍ବର ହେଲା 42/3/95। ସବୁ ଅନ୍ୟ ଆସାମୀ ଧରିବାକୁ ଆମର ଚେଷ୍ଟା ଚାଲିଛି। ଆସାମୀ ଆଜି ଦୁଇ ଜଣ ଆସାମୀ ଆଜି ସେମାନେ ଫେରାର ଜଣଙ୍କ ହେଲା ଡାଉନ ଆଉ ଜଣ ହେଲା ଚନ୍ଦନ। କୋଉଠି ଜଣେ ହେଲା ସନ୍ଧପଲ୍ଲୀ ଆଉ ଜଣେ ହେଲା କୈଳାସୀ।